ଆସିଲା ବଡ଼ ଖବର, ନୋଟ୍ରୁ ବ୍ୟାପୁଛି କରୋନା, କେମିତି କଲେ ରକ୍ଷା ମିଳିବ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିନେଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। କରୋନା ଭାଇରସ୍କୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ RBI ସ୍ପଷ୍ଟ କରିଛି ଯେ ନୋଟ୍ରୁ ମଧ୍ୟ କରୋନା ବ୍ୟାପିପାରେ। ନୋଟ୍ର ଲେନ୍ଦେନ କରିବା ସମୟରେ କରୋନା ଭାଇରସ୍ ଆପଣଙ୍କ ଶରୀର ଭିତରେ ପହଞ୍ଚିପାରେ। ଯଦି କୌଣସି କରୋନା ସଂକ୍ରମିତ ନୋଟ୍ ଛୁଇଁଥିବେ ଏବଂ ପୁଣି ସେହି ନୋଟ୍କୁ ଆଉ କେହି ଛୁଇଁବେ, ତେବେ କରୋନା ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ କ'ଣ କରିବେ, ଭିଡ଼ିଓଟିକୁ ବର୍ତ୍ତମାନ ଲାଇକ୍ଟେ କରନ୍ତୁ, ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। କନଫେଡେରାନ୍ସ ଅଫ୍ ଇଣ୍ଡିଆ ଟ୍ରେଡ୍ସ ମାନେ CAIT ରବିବାର କହିଛି, RBI ଅନୁଯାୟୀ ନୋଟ୍ରେ କରୋନା ସମ୍ଭାବିତ ବାହକ ଥାଇପାରନ୍ତି, ତେଣୁ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କଠାରେ CAIT ଦାବି କରିଛି। ଏହା ପୂର୍ବରୁ March 9 CAIT କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରଶ୍ନ କରିଥିଲେ ଯେ କ'ଣ ନୋଟ୍ ବ୍ୟାକ୍ଟେରିଆ ଓ ଭାଇରସ୍ର ବାହକ କି ନୁହେଁ। ଏହି ପତ୍ର RBIକୁ ପଠାଯାଇଥିଲା। RBI ଅନୁଯାୟୀ ନୋଟ୍ ବ୍ୟାକ୍ଟେରିଆ ଓ ଭାଇରସ୍ର ବାହକ ହୋଇପାରନ୍ତି, ଏଥିରେ କରୋନା ଭାଇରସ୍ ମଧ୍ୟ ସାମିଲ, ତେଣୁ ଏଥିରୁ ବଞ୍ଚିବା ପାଇଁ ଅଧିକରୁ ଅଧିକ ଡିଜିଟାଲ ପେମେଣ୍ଟ କରିବାକୁ ପରାମର୍ଶ ଦିଆଯାଇଛି। RBI କହିଛି କରୋନା ଭାଇରସ୍ ବ୍ୟାପିବାକୁ ରୋକିବା ପାଇଁ ଜନତା ବିଭିନ୍ନ ଅନଲାଇନ୍ ଡିଜିଟାଲ ଚ୍ୟାନେଲ ଯେପରି ମୋବାଇଲ ଓ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରନ୍ତୁ ଘରେ ବସି। ତ ବର୍ତ୍ତମାନ ସ୍ଥିତିରେ ନଗଦ ଅର୍ଥର ବ୍ୟବହାରକୁ ଦୂରେଇ ରଖିବା ପାଇଁ ଭଲ ବୋଲି କହିଛି RBI। ତ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ମଧ୍ୟ ଡିଜିଟାଲ ପେମେଣ୍ଟ କରନ୍ତୁ, ଆପଣଙ୍କ ଫୋନ୍ପେ ହଉ, ପେଟିଏମ୍ ହଉ କିମ୍ବା ଡାଇରେକ୍ଟ ବ୍ୟାଙ୍କରୁ, ଡେବିଟ୍ କାର୍ଡ଼ରୁ, କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିପାରିବେ। ସୋ ବନ୍ଧୁଗଣ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣେଇବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର ମଧ୍ୟ କରିବେ।